ଏଇ ଲୋକମାନେ କାହାକୁ ଏତେ ଘୃଣା କରନ୍ତି ଯିଏକି ମଲା ପରେ ଆଉ ଫଟୋ ଛଡ଼ା ଆଉ କିଛି ଦେଖିବାକୁ ମିଳିବନି। ଜଣକୁ ଘୃଣା କରନି, ଭଲ ପାଅ, ସମସ୍ତଙ୍କୁ ଭଲ ପାଇବା ଦିଅ। ଆରେ ରାଗ, ରୁଷା, ଅଭିମାନ ଏଥିରେ କ'ଣ ମିଳିବ ଆପଣଙ୍କୁ? ଜଣକୁ କେମିତି ଖୁସିରେ ରଖିପାରିବେ, ଜଣଙ୍କ ମନ କେମିତି ଜିତିପାରିବେ ସେଇ ଚେଷ୍ଟା କର। ଜଣକୁ କେମିତି ଦୁଃଖ ଦେବେ ସେଇ ଚେଷ୍ଟା ଦୟାକରି କେବେ କରନ୍ତୁ। କାହିଁକିନା ସେଇ ମଣିଷ ଜାଣିଛି ଯାହାର ହୃଦୟ ଭାଙ୍ଗିଗଲା ପରେ ଯିଏ ବି ହେଇଥାଉ, ସାଙ୍ଗ, ବନ୍ଧୁ, ଭାଇ, ଭଉଣୀ, ବାପା, ମା ସମାନ, ହୃଦୟ ଭାଙ୍ଗିଗଲା ପରେ କେତେ ଯେ କଷ୍ଟ ପାଆନ୍ତି ସେଇଟା କେବଳ ସେଇମାନେ ଜାଣିଥାନ୍ତି।